ନମସ୍କାର। ଆଜିର ଭିଡ଼ିଓରେ ଆମେ 19ରୁ 20 ମାସର ଶିଶୁମାନଙ୍କର ବିକାଶକୁ ମଜବୁତ କରିବା ପାଇଁ ନବଚେତନାରେ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ବା ଗତିବିଧି ବିଷୟରେ ଜାଣିବା। ଏହି ଭିଡ଼ିଓକୁ ଗୃହ ଭ୍ରମଣ କ୍ରମାଙ୍କ 18 ପୂର୍ବରୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଗୃହ ଭ୍ରମଣ ସମୟରେ ସର୍ବପ୍ରଥମେ ପିତାମାତାଙ୍କୁ 19ରୁ 20 ମାସ ଅନୁଯାୟୀ ଶିଶୁର ବିକାଶ ସହ ଜଡ଼ିତ ପରବର୍ତ୍ତୀ ପର୍ଯ୍ୟାୟ ବିଷୟରେ ଜଣାନ୍ତୁ। ତାପରେ ସେମାନଙ୍କୁ ଭିଡ଼ିଓରେ ଦିଆଯାଇଥିବା ସହଜ ଏବଂ ଖେଳଭିତ୍ତିକ କାର୍ଯ୍ୟକଳାପ ଗୁଡ଼ିକୁ ଶିଶୁ ସହିତ କରି ଦେଖାନ୍ତୁ। କରି ଦେଖାଇବା ପରେ ପିତାମାତା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏହି ଖେଳଗୁଡ଼ିକ ଶିଶୁ ସହିତ ପ୍ରତିଦିନ ଖେଳିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏହି କାର୍ଯ୍ୟକଳାପ ଗୁଡ଼ିକ ମାଧ୍ୟମରେ 24 ମାସ ବୟସ ସୁଦ୍ଧା ଶିଶୁମାନେ ସାଧାରଣତଃ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କରିବାରେ ସକ୍ଷମ ହୋଇଥାନ୍ତି। ଖେଳନାଗୁଡ଼ିକୁ ଟାଣିବା ସମୟରେ ମଧ୍ୟ ସ୍ଥିର ଭାବରେ ଚାଲିପାରନ୍ତି। ଘରର କାମଗୁଡ଼ିକୁ ଦେଖି ସେପରି କରିବାକୁ ଚେଷ୍ଟା କରନ୍ତି। ଶରୀରର ଏକ ବା ଏକରୁ ଅଧିକ ଅଙ୍ଗକୁ ନାମ କହି ଚିହ୍ନି ପାରନ୍ତି। ଯତ୍ନ ନେଉଥିବା ବ୍ୟକ୍ତି ବା ପରିବାରର ସଦସ୍ୟମାନେ ଶିଶୁ ସହିତ ପ୍ରତିଦିନ ସ୍ନେହର ସହ ଏହି ସାହାଯ୍ୟ କାର୍ଯ୍ୟକଳାପ ଗୁଡ଼ିକୁ କରିବା ଦ୍ୱାରା ସେମାନଙ୍କ ବିକାଶରେ ଏହିସବୁ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ସାହାଯ୍ୟ କରିପାରିବେ। ନବଚେତନା ଅନୁଯାୟୀ ଶିଶୁର ଜୀବନର 19ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା ଛୁଇଁକି ଆଣ, ଖୋଲ ଏବଂ ବନ୍ଦ କର, ଘର କାମ ଏକାଠି କରିବା, ଛୋଟ ଏବଂ ବଡ଼ର ମେଳକ କରିବା। ସେହିପରି ଶିଶୁର ଜୀବନରେ 20ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା ଜିନିଷଗୁଡ଼ିକୁ ଏକାଠି ରଖିବା, ଏକାଠି ଝାଡ଼ୁ ମାରିବା, ଉତ୍ତର ଦେବା ଏବଂ କାମ କରିବା, କବାଟ ଖୋଲିବା ଏବଂ ବନ୍ଦ କରିବା। ଆସନ୍ତୁ ଦେଖିବା ଏହି ମା ଜଣକ କିପରି କବାଟ ଖୋଲିବା ଏବଂ ବନ୍ଦ କରିବା ଖେଳ ମାଧ୍ୟମରେ ନିଜ ଶିଶୁର ଆଙ୍ଗୁଠି ଗୁଡ଼ିକୁ ମଜବୁତ କରୁଛନ୍ତି। ଏହିପରି ଭାବରେ ଏହି ସରଳ କାର୍ଯ୍ୟକଳାପ ଗୁଡ଼ିକୁ ନିୟମିତ ଭାବରେ କରି ଯତ୍ନ ନେଉଥିବା ବ୍ୟକ୍ତି ବା ଅଭିଭାବକମାନେ ଶିଶୁର ପ୍ରଥମ 3 ବର୍ଷର ବିକାଶରେ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇପାରିବେ।